ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ସୁନାବେଡ଼ା ଅଭୟାରଣ୍ୟ ମଧ୍ୟସ୍ଥ କନ୍ଦା ସଂଗ୍ରାମର କରାଳ ଚିତ୍ର। ଗରିବ ଚାଷୀଙ୍କ ମୁଣ୍ଡରେ ଚିନ୍ତା, ବିଲରୁ ମିଳିଲା ନିଖୋଜ ମୃତଦେହ। ଭଦ୍ରକରେ ବୃଦ୍ଧି ପାଉଛି ଦିନକୁ ଦିନ ବେଆଇନ ଗୋରୁ ଚାଲାଣ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଏକ ଅପହଞ୍ଚ ମାଓ ଅଧ୍ୟୁଷିତ ଇଲାକା କନ୍ଦାଧୁଆଁ ଗ୍ରାମ। କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏହି କନ୍ଦାଧୁଆଁ ଗ୍ରାମର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଏହି ଗ୍ରାମକୁ ଯିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଅଙ୍କା ବଙ୍କା ପଥୁରିଆ ରାସ୍ତାରେ ପାଖାପାଖି 3 କିଲୋମିଟର ଚାଲିକି ଯିବାକୁ ପଡ଼େ। ଏଇଠି ବସବାସ କରନ୍ତି ପହରିଆ ସମ୍ପ୍ରଦାୟର 10 ଗୋଟି ପରିବାର। ଏହି ଗାଁକୁ ଯିବା ପାଇଁ ସାଧାରଣ କଚ୍ଚା ରାସ୍ତାଟିଏ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଏଇଠି ବାଟବଣା ହୋଇଛି। ସହରୀ ଚାକଚକ୍ୟ ଠାରୁ ବହୁ ଦୂରରେ ଅବସ୍ଥିତ ଏହି ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କି ରାଜନେତାଙ୍କର ପାଦ ଧୂଳି ପଡ଼ିନାହିଁ। ପାନୀୟ ଜଳ, ବିଜୁଳି ବତୀ ଏମାନଙ୍କ ପାଇଁ 7 ସପନ। ସରକାରୀ ସହାୟତା କହିଲେ କେବଳ ଚାଉଳ ଟିକକ, ତା ପୁଣି 20 କିଲୋମିଟର ଚାଲିକି ପଞ୍ଚାୟତକୁ ଗଲେ ମିଳେ। ଅଙ୍ଗନବାଡ଼ି ଓ ସ୍କୁଲକୁ ଯିବା ବୟସରେ ପାଖାପାଖି 20 ଜଣ ଛୁଆ ପିଲାଙ୍କର ଭବିଷ୍ୟତ ଏଇଠି ଏକ ବଡ଼ ପ୍ରଶ୍ନବାଚୀ। ଏମାନଙ୍କ ଏକମାତ୍ର ଜୀବିକା ବାଉଁଶ ତିଆରି କିଛି ଜିନିଷ। ଜଙ୍ଗଲର କାଠ, ନଡ଼ା, ଛପର ଘରେ ଏମାନେ ବସବାସ କରନ୍ତି। ଏମାନଙ୍କ ପାଇଁ ନା ଅଛି ମୋ କୁଡ଼ିଆ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ। ପଞ୍ଚାୟତରୁ ମିଳିଥିବା ଚାଉଳ ସରିଗଲେ ଜଙ୍ଗଲର କନ୍ଦମୂଳ ଓ ମହୁଲ ସିଝା ଖାଇ ଏମାନେ ଜୀବନ ବିତାଇଥାନ୍ତି। ଜବ୍ କାର୍ଡ, ଲେବର କାର୍ଡ, ମନରେଗା ଏସବୁ ଶବ୍ଦ ଏମାନେ କେବେ ଶୁଣି ନାହାନ୍ତି। ଏଇଭଳି ଏକ ମାଓ ଅଧ୍ୟୁଷିତ ଅପହଞ୍ଚ ଜନଶୂନ୍ୟ ଇଲାକାରେ ହୃଦୟ ବିଦାରକ ଜୀବନଶୈଳୀରେ ଦିନ ବ୍ୟତୀତ କରୁଥିବା ଏହି ପହରିଆ ସମ୍ପ୍ରଦାୟର ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ତାଙ୍କ ଅଭାବ ଅସୁବିଧା ସମ୍ପର୍କରେ ଜାଣିବା ପାଇଁ ଏମାନଙ୍କ ପାଖରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲା ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ ଏବଂ ତାଙ୍କର ଅନ୍ୟ ସାଥୀମାନେ। ଗାଁ ଲୋକଙ୍କ ସହିତ ଏକାଠି ବସି ସେମାନେ କେମିତି ଚଳୁଛନ୍ତି, କ'ଣ ତାଙ୍କର ରୋଜଗାର, କ'ଣ ରହିଛି ଅଭାବ ଅସୁବିଧା ଇତ୍ୟାଦି ଅନେକ କଥା ପଚାରି ବୁଝିବା ସହିତ ସେମାନଙ୍କୁ ପିନ୍ଧିବା ପାଇଁ ଶାଢ଼ୀ, ଲୁଙ୍ଗି, ସାର୍ଟ ପ୍ୟାଣ୍ଟ, ଛୁଆପିଲାଙ୍କ ପାଇଁ ସିଲଟ, ବର୍ଣ୍ଣବୋଧ ବହି ଆଦି ବଣ୍ଟନ କରିଛନ୍ତି। ସ୍ଥାନୀୟ ଗ୍ରାମର ଜଣେ ପାଠୁଆ ପିଲାକୁ ଏଠିକାର ଛୁଆପିଲାମାନଙ୍କୁ ପ୍ରତିଦିନ ଘଣ୍ଟାଏ ପଢ଼ାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ୟା ପୂର୍ବରୁ ଏହି ଗାଁକୁ ଆଜି ପର୍ଯ୍ୟନ୍ତ କାହାରି ପାଦ ପଡ଼ିନଥିଲା ଓ ଗରିବ ସେନା ସଂଗଠନର ଏଭଳି ପଦକ୍ଷେପ ଏବଂ ସହାନୁଭୂତି ପାଇଁ ଗାଁ ଲୋକେ ଅନେକ ଖୁସି ହୋଇଥିଲେ। ଗାଁ ଲୋକ ନିଜ ଶୈଳୀରେ ଧନ୍ୟବାଦ ଜଣାଇଥିଲେ। ଗରିବ ସେନା ସଂଗଠନର କିଛି ସହାୟତା ଏହି ଗାଁ ଲୋକଙ୍କ ମୁହଁରେ କିଛିଟା ହସ ଫୁଟାଇବାରେ ସମର୍ଥ ହୋଇଛି ସତ, କିନ୍ତୁ ଏହି କନ୍ଦାଧୁଆର କରାଳ ଚିତ୍ର ସରକାରଙ୍କ ଦୃଷ୍ଟିରେ କେବେ ପଡୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଗରିବ ଚାଷୀଙ୍କ ମୁଣ୍ଡରେ ଚିନ୍ତା। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ ଉଥି କୁମନା ଗ୍ରାମର ନିମ୍ନମାନର ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଖରା ତାତି ବଢ଼ିବାରେ ଲାଗିଛି, ଧାନ ଚାଷ ନଷ୍ଟ ହେବାକୁ ବସିଲାଣି, ବିଲ ହୁଡ଼ାରେ ଚାଷୀ ବସି ଭାଳେଣି କଲାଣି, ପରିବାର ଚଳିବ କେମିତି? ଏହି ବର୍ଷ କରୋନା ସାଙ୍ଗକୁ ଚାଷ ମରୁଡ଼ି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଲାଣି। ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରିନି। ରକ୍ତକୁ ପାଣି କରି ବିଲରେ ଧାନ ବୁଣିଥିଲା ତାହା ଆଜି ସବୁ ନଷ୍ଟ ହୋଇଛି। ସରକାରଙ୍କ କେବେ ଦୃଷ୍ଟି ପଡ଼ିବ ଏହି ଚାଷୀଙ୍କ ଉପରେ? କେବେ ଶୁଖିବ ଚାଷୀଙ୍କ ଆଖି ଲୁହ? ଆଉ କେବେ ଆମ ଚାଷୀ ହସି ଉଠିବେ ଦେଖିବାକୁ ବାକି ରହିଲା। ନୂଆପଡ଼ା କୁମନାରୁ ନରେନ୍ଦ୍ରନାଥଙ୍କ ରିପୋର୍ଟ, କୁସୁମ ଟିଭି। ବିଲରୁ ମିଳିଲା ମୃତଦେହ, ମୃତଦେହ ନିକଟରୁ ମିଳିଲା ବିଷ ବୋତଲ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଓଲଙ୍ଗ ନିକଟରେ। ସୂଚନା ଅନୁଯାୟୀ ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମଙ୍ଗଳପୁର ପଞ୍ଚାୟତର କେଶବ ମାଇତି। ସେ ଓଲଙ୍ଗଠାରେ ରହି କାମ କରୁଥିଲେ, ତେବେ 3 ଦିନ ହେଲା ନିଖୋଜ ଥିଲେ। ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ସକାଳୁ କେତେକ ଲୋକ ବିଲକୁ ଯାଇଥିଲା ବେଳେ ମୃତଦେହ ବିଲରେ ପଡ଼ିଥିବା ଦେଖିଥିଲେ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ, ତେବେ ଏହା ଆତ୍ମହତ୍ୟା କି ହତ୍ୟା ସେ ନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ନମକଣା ଓ ନାମି ଗ୍ରାମରୁ ଗୋରୁ ବେପାରୀମାନେ 8ଟି ଗୋରୁ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଗୋଡ଼ାଇଥିଲେ ଏବଂ ଗାଡ଼ିଟି ଏତେ ଦ୍ରୁତଗତିରେ ଯାଇଥିଲା ଯେ ରାସ୍ତାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହ ତାଙ୍କ ଗାଡ଼ିଟିକୁ ଧକ୍କା ଦେଇ ଭାଙ୍ଗି ଦେଇଥିଲା।
ଏଥିସହ କେନ୍ଦୁଆପଦା ଆମ୍ବଗଡ଼ିଆର ତାରିଣୀ ମନ୍ଦିରରେ ଖସି ହୋଇ ଗାଡ଼ିଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ତେବେ ଭିନ୍ନକ୍ଷମ ବ୍ୟକ୍ତି ଜଣକ ଗୋରୁ ବେପାରୀଙ୍କ ନାଁରେ ମଞ୍ଜୁ ରୋଡ଼ ଫାଣ୍ଡିରେ ତାଙ୍କ କ୍ଷତିପୂରଣ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଶେଷରେ ସ୍ଥାନୀୟ ଲୋକମାନେ ବନ୍ତ ଥାନା କେନ୍ଦୁଆପଦା ଫାଣ୍ଡି ଅଞ୍ଚଳରେ ଅଟକାଇଥିଲେ। ସେଠାରେ ଗୋରୁ ବେପାରୀ ଏବଂ ତାଙ୍କର ସହଯୋଗୀମାନେ ପିଛା କରି ଯାଇଥିବା ଲୋକଙ୍କୁ ମାଡ଼ ମାରିବା ସହିତ ଗାଡ଼ିଟିକୁ ଫେରାର କରିଦେଇଥିଲେ, କିନ୍ତୁ ଗୋରୁ ବେପାରୀକୁ ଅଟକାଇ ଦେବା ସହ କେନ୍ଦୁଆପଦା ଫାଣ୍ଡିରେ ଜିମା ଦେଇଥିଲେ। ଫାଣ୍ଡି ଭିତରେ ପୋଲିସ ଆଗରେ ବେପାରୀ ଜଣକ ଏମିତି କଥାବାର୍ତ୍ତା କରୁଥିଲେ ଯେ କେହି ଦେଖିଲେ ବୁଝିପାରିବ ଯେ ପୋଲିସ ସହିତ ଗୋରୁ ବେପାରୀଙ୍କ ସମ୍ପର୍କ କେତେ ନିବିଡ଼। ତେବେ ବେଆଇନ ଗୋରୁ ଚାଲାଣ ସାଧାରଣ ଲୋକମାନଙ୍କୁ କଷ୍ଟ ଦେଉଥିବାରୁ ଏହାକୁ ରୋକିବା ଲାଗି ପ୍ରଶାସନ ପାଖରେ ନିବେଦନ। ଭଦ୍ରକ ଭଣ୍ଡାରୀ ପକ୍ଷରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।